ଅଛି କାରଣ ଜୀବନ ଭାଇ ବର୍ଷାରେ ଓଦା ହେଇଯିବେ ସେଥିପାଇଁ ତୁ ତ ପଣ ଦୋକାନରେ ଟାଙ୍କି ଦେଇଛୁ ହ୍ୟାଲୋ ରେ ବାପା ସମସ୍ତେ ବଦଳି ଯାଆନ୍ତି ତୁ ବାହାଘର ପରେ ବଦଳି ଯାଉନି କେମିତି ତାଇ ତୁ ତ ଅପାକୁ ଏ କଥା କହିପାରୁଛୁ? ହଁ କହିବି କାରଣ ତୁ ତ ମତେ ଆଉ ଆଗ ଭଳି ଭଲ ପାଉନି ନା ଏବେ ତ ଜୀବନ ଭାଇ ତୋର ସବୁ କିଛି देख सही ये दुनिया जानी तू हूँ मो भाई हेले मु ते मो पुओ भली भावे और जीवन होचंती मो भगवान स्वामी भावी भगवान को मो पूजा करे हेलो मो पुओ भली स्नेह करे ହ୍ୟାଲୋ ରେ ବାପା ଇମୋସନାଲ କାହିଁ ହଉଛି କହିଲୁ ମୁଁ ମଜାକ କରୁଥିଲି ବାବା